ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପ୍ଲମ୍ କେକ୍। ଆସନ୍ତୁ ଦେଖିବା କେମିତି ବନାଉଛି। ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଇ ଫ୍ରୁଟ୍ସ ଅଛି, ତାକୁ ଚପଲି କାଟି ନେବେ। ତାପରେ ଆପଣ ଗୋଟେ ମେଜରିଂ କପ୍ରେ ତାକୁ ମାପିକି ରଖିବେ। ମୁଁ ଏଠି ସବୁ ଜିନିଷ ମାପିକିରି ଗୋଟେ କପ୍ରେ ହିଁ ନେଉଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ଆପଣ ନର୍ମାଲ କପ୍ରେ ଆପଣ ମାପିକିରି ନେଇପାରିବେ। ତାପରେ ମୁଁ ଏଠି ଗୁଡ଼କୁ କାଟି ନେଲି। ଆପଣ ବି ଯଦି ଚାହିଁବେ, ତାହେଲେ ଚିନିରେ ବି ବନେଇ ପାରିବେ। ମୁଁ ଏଠି ଗୁଡ଼ରେ ବନାଉଛି। ପ୍ଲମ୍ କେକ୍ ଯେଉଁ ଟେଷ୍ଟି ଲାଗେ, ତା ପାଇଁ ଗୋଟେ ସ୍ପେଶାଲ ମସଲା ପଡ଼େ। କ'ଣ କ'ଣ ପଡ଼େ ତା ଦେହରେ, ଆସନ୍ତୁ ଦେଖିବା। ଡାଲଚିନି, ଲବଙ୍ଗ ଆଉ ଗୁଜୁରାତିର ଚୋପା ଛଡ଼େଇ ନେଇଯିବା, ଆଉ ଟିକେ ଜାଇଫଳ, ଗୋଟେ ଚାମଚ ଶୁଖା ଅଦାର ପାଉଡ଼ର, ବହୁତ ଟେଷ୍ଟି ଲାଗେ ସେଇଟା ବି, ଆଉ ଗୋଟେ ଚାମଚ ଚିନି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗୋଟେ ପ୍ୟାନ୍ ବସେଇକିରି ଗୁଡ଼କୁ କ୍ୟାରମଲାଇଜ୍ ପାଇଁ ରଖିଦେବା। ମୁଁ ତା ଦେହରେ ଟିକେ ପାଣି ଦେଇଦେଇଛି। ତା ଦେହରେ ଆମେ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଦେଇଦେବା ସୋକ୍ କରିବା ପାଇଁ। ତାପରେ ତାକୁ ତଳକୁ କାଢ଼ି ଥଣ୍ଡା କରି, ଥଣ୍ଡା ହେଇଗଲା ପରେ ଆପଣ ଅରେଞ୍ଜ ଜୁସ୍କୁ ମାପିକିରି ନେବେ। ମୁଁ ଏଠି ହାଫ୍ କପ୍ ନେଇଛି। ତାକୁ ଭଲସେ ମିକ୍ସ କରିନେବେ। ଆପଣ ବି ଚାହିଁଲେ ବାହାରର ଯେଉଁ ପ୍ୟାକେଟ୍ ମିଳୁଛି ଫ୍ରୁଟ୍ ଜୁସ୍, ସେଇଟା ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଘରେ ହିଁ ବନେଇକିରି ନେଇଛି ନିଜେ। ସେ ଭଲସେ ସୋକ୍ ହେଇଗଲା ପରେ ମିକ୍ସ କରିକିରି ଆପଣ ତାକୁ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, ନହେଲେ ଗୋଟେ ଦିନ ରଖିକିରି ତାପରେ ବନେଇ। ମୁଁ ଏଠି ଗୋଟେ ଦିନ ରଖିଦେଇଥିଲି, ତା ପରଦିନ ମୁଁ ଏଠି କେକ୍ ବନେଇଥିଲି। ଦେଖନ୍ତୁ, କେତେ ପୁରା ଜୁସି ଦେଖାଯାଉଛି ସେଇଟା। ଡ୍ରାଇ ଫ୍ରୁଟ୍ସ ମିକ୍ସକୁ ସାଇଡ଼୍ କରିନେବେ। ତାପରେ ମୁଁ ବଟରକୁ କାଟି ନେଲି। ଆପଣ ଚାହିଁଲେ ଏଠି ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଠି ବଟର ୟୁଜ୍ କରିଛି। ମୁଁ ଏଠି କଡ଼େଇରେ ବନାଉଛି। ତାକୁ ପ୍ରି ହିଟ୍ ପାଇଁ ରଖିଦେଲି। ତାପରେ ବଟର ନେଇଗଲି ଗୋଟେ ପ୍ୟାନ୍ରେ। ଆପଣ ଯଦି ସବୁ ଜିନିଷ ଛାଣିକିରି ନେବେ, ବହୁତ ଭଲ ଫ୍ଲମ୍ପି ବନିବ। ମୁଁ ଏଠି ଅଟାରେ ବନାଉଛି, ଆପଣ ମଇଦାରେ ବନେଇ ପାରିବେ। ମୁଁ 2 କପ୍ ଅଟା ଏଠି ନେଇଯାଇଛି। ତାକୁ ଛାଣି ସାରିଲା ମସଲାକୁ ବି ମୁଁ ସେଇଥିରେ ହିଁ ଗୋଟେ ଚାମଚ ଦେଇ ଛାଣିଦେଲି। ଆଉ ସୋକ୍ କରି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ତାକୁ ସେଇଥିରେ ଗୋଳେଇ ନେବା। ପାଣି, କ୍ଷୀର କିଛି ଦରକାର ନାହିଁ, ସେଇ ଡ୍ରାଇ ଫ୍ରୁଟ୍ସରେ ହେଇଯିବ। ଲାଷ୍ଟରେ vanilla essence, baking powder, baking soda ତାକୁ ଦେଇ ଭଲସେ ଗୋଳେଇ ନେବା। ଡବଲ୍ ସାଇଡ଼୍ କରି ଗୋଳେଇବେନି, ଗୋଟେ ସାଇଡ଼୍ ଯୁଆଡ଼ୁ ଗୋଳଉଛନ୍ତି, ଗୋଟେ ସାଇଡ଼୍ ହିଁ ଗୋଳେଇବେ। ଦେଖନ୍ତୁ, ମୁଁ କେକ୍ ଟିନରେ ଅଏଲ୍ ଲଗେଇ ନେଇଛି। ସବୁ ବ୍ୟାଟରକୁ ତା ଦେହରେ ଢାଳି ନେଲି, ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲି, ସ୍ପୁନ୍ ନେଇକି ସାଇଜ୍ କରିନେଲି। ମୁଁ ଏଠି ଉପରେ ଡ୍ରାଇ ଫ୍ରୁଟ୍ସ ଦେଇନି, ପରେ ଦେବି। ପ୍ରିହିଟ୍ କରି ରଖିଥିବା କଡ଼େଇରେ ତାକୁ ଦେଇଦେବା। କିଛି ଟାଇମ୍ ଛାଡ଼ିଦେବା। କିଛି ଟାଇମ୍ ପରେ ଆମେ ତାକୁ ଖୋଲିକିରି ଡ୍ରାଇ ଫ୍ରୁଟ୍ସକୁ ସବୁ କିଛି ଦେଇଦେବା। ଯଦି ମୁଁ ଆଗୁଆ ଦେଇ ଦେଇଥାନ୍ତି, ତାହେଲେ ଡ୍ରାଇ ଫ୍ରୁଟ୍ସ ସବୁ ସବୁ ତଳକୁ ପଳେଇଥାନ୍ତା, କିଛି ବି ଉପରେ ଦେଖାଯାଇନଥାନ୍ତା। ସେଥିପାଇଁ ମୁଁ ଟିକେ ପରେ ଦେଲି। ତାକୁ ମିନିମମ୍ ଲୋ ଫ୍ଲେମ୍ରେ 30 ମିନିଟ୍ ଛାଡ଼ି ନେବା। 30 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, 30 ମିନିଟ୍ ହେଇଯାଇଛି। ମୁଁ ଏଇଟା ଟୁଥପିକ୍ ନେଇକିରି ଚେକ୍ କରୁଛି। ଦେଖନ୍ତୁ, ମୋ ଟୁଥପିକ୍ରେ କିଛି ଲାଗିନି, ତା ମାନେ ବହୁତ ଭଲସେ ହେଇଛି। ଦେଖନ୍ତୁ, ମୁଁ ଯେହେତୁ ଅଏଲ୍ ଲଗେଇଥିଲି, ଭଲସେ ପୁରା ବାହାରି ଆସିଲା। ମୋତେ ମେହନତ ବି କରିବାକୁ ପଡ଼ିଲାନି। ମୁଁ କାଟିକିରି ଆପଣଙ୍କୁ ଦେଖାଉଛି କେତେ ଫ୍ଲପି ଆଉ ବନିଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଯେମିତି ଟେଷ୍ଟି ଦେଖାଯାଉଛି, ସେତିକି ଟେଷ୍ଟି ଲାଗୁଥିଲା ଆଉ ମୋତେ ସମସ୍ତେ ତାରିଫ କଲେ।